ନମସ୍କାର ସମସ୍ତଙ୍କୁ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଭିଡ଼ିଓଟି ଟିକେ ସେନ୍ସିଟିଭ୍ ଅଛି, ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଆଜି ଆମେ କଥା ହେବା ଅତୁଲ ସୁଭାଷ। ସାୟଦ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ନ୍ୟୁଜ୍ ଦେଖୁଛନ୍ତି ସେମାନେ ସାୟଦ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଭିଡ଼ିଓରେ ଜାଣିଯିବେ। ତ ଅତୁଲ ସୁଭାଷ କିଏ? ଆକ୍ଚୁଆଲି ଅତୁଲ ସୁଭାଷ 9 ତାରିଖ, ଗତ ଡିସେମ୍ବର 9 ତାରିଖରେ ସେ ସୁଇସାଇଡ଼୍ କରିଦେଇଛନ୍ତି। ତ କଥା ଉଠୁଛି, ସେ ସୁଇସାଇଡ଼୍ କଲେ କ'ଣ ପାଇଁ? ତ ଆପଣମାନେ ଭାବୁଥିବେ ଖବରଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ବହୁତ ଲୋକ ସୁଇସାଇଡ଼୍ କରୁଛନ୍ତି, ସେ କରିଦେଲେ କ'ଣ ହେଲା? କିନ୍ତୁ ଖବର ପଛରେ ଗୋଟେ ସେନ୍ସିଟିଭ୍ ମାମଲା ଅଛି, ଯେଉଁମାନେ ଆପଣମାନେ ନିହାତି ଜାଣିବା ଦରକାର। ତ ଆପଣମାନେ ଭାବୁଥିବେ ଅତୁଲ ସୁଭାଷ କିଏ? ତ ଦେଖନ୍ତୁ, ଅତୁଲ ସୁଭାଷ ଗୋଟେ ଭଲ AI engineer ଆଉ ଗୋଟେ ଭଲ IT କମ୍ପାନୀରେ ଜବ୍ କରୁଥିଲେ। ଗତ 2019ରେ ନିକିତା ସିଂଘାନିଆ ନାମକ ଝିଅକୁ ସେ ବିବାହ କରିଥିଲେ। ବିବାହ କଲା ପରେ 2020ରେ ତାଙ୍କର ଗୋଟେ ଛୁଆଟେ ହେଇଥିଲା। କିନ୍ତୁ ଏମିତି କିଛି ସିଚୁଏସନ୍ ହେଲା, 2021ରେ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିକି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ବାପ ଘରକୁ ଯିବା ପରେ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଏକାଥରେ 9 9ଟା କେସ୍ ଲଗାଇ ଦେଇଥିଲେ ତାଙ୍କ ସ୍ୱାମୀଙ୍କ ଉପରେ। ତା ଭିତରେ ଡେଉରି କେସ୍ ଥିଲା, ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ଥିଲା, ଏମିତି କରିକି 9 9ଟା କେସ୍ ଲଗାଇ ଦେଇଥିଲେ। ଲାଗିଲା ପରେ ଏମିତି କିଛି ସିଚୁଏସନ୍ ହେଲା, ଅତୁଲ ସୁଭାଷକୁ କୋର୍ଟର ଚକ୍କର କାଟିବା ପାଇଁ ପଡ଼ିଲା। ଏମିତି କରିକି ଦୀର୍ଘ 3 ବର୍ଷ ପର୍ଯ୍ୟନ୍ତ କୋର୍ଟର ଚକ୍କର କାଟିବା ପାଇଁ ପଡ଼ିଲା। ଆ ଭିତରେ 120 ଥର କୋର୍ଟ ହିୟରିଂ ପାଇଁ ସେ ଯାଇଛନ୍ତି। ତ ଆପଣମାନେ ଭିଡ଼ିଓ ଯାଇକି ଦେଖିପାରିବେ, ସେ ସୁଇସାଇଡ଼୍ କରିବା ଆଗରୁ ଗୋଟେ ଘଣ୍ଟେ 20 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିଛନ୍ତି ଆଉ ବ୍ରିଫଲି ବଢ଼ିଆ ଭାବରେ ଡିସ୍କସନ୍ କରିଛନ୍ତି, କ'ଣ ସବୁ କେସ୍ ଲଗେଇଥିଲେ, କେତେ ଟଙ୍କା ତାଙ୍କଠାରୁ ନିଆଯାଇଥିଲା। ଆଉ ସେ ଭିଡ଼ିଓରେ ମଧ୍ୟ କହିଛନ୍ତି, କୋର୍ଟର ଯେଉଁ ଫ୍ୟାମିଲି ଜଜ୍ ଥିଲା, ସେ ଜଜ୍ ମଧ୍ୟ ତାଙ୍କୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ କେସ୍ଟାକୁ ସେଟଲ୍ କରିବା ପାଇଁ। ତ ଏମିତି କିଛି ସିଚୁଏସନ୍ ହେଲା, ଯେତେବେଳେ ଡିଭୋର୍ସ ଯାଏଁ କଥା ପଡ଼ିଲା, ସେତେବେଳେ ତାଙ୍କର ସ୍ତ୍ରୀ ତାଙ୍କ ଛୁଆ ପାଇଁ ମେଣ୍ଟେନାନ୍ସ ଖର୍ଚ୍ଚ 40,000 ଆଉ ନିଜ ଖର୍ଚ୍ଚ 40,000 ମାଗିଥିଲେ ମେଣ୍ଟେନାନ୍ସ ପାଇଁ। ଆଉ କେସ୍ଟାକୁ ସେଟଲମେଣ୍ଟ କରିବା ପାଇଁ ପ୍ରଥମେ ସେ କହିଥିଲେ 1 କୋଟି ଟଙ୍କା ନେବା ପାଇଁ। ପୁଣି ଥରେ ସେ କହିଥିଲେ, ନାଇଁ ନାଇଁ, 1 କୋଟି ଟଙ୍କାରେ ହେବ ନାହିଁ, 3 କୋଟି ଟଙ୍କା ଦରକାର। ତ ଏମିତି କିଛି କେସ୍ଟାକୁ ଟଣା ଯାଇଥିଲା 2021ରୁ 2024 ପର୍ଯ୍ୟନ୍ତ। ତ ଅତୁଲ ସୁଭାଷ ଏହା ଭିତରେ ବହୁତ ହ୍ୟାରାସ୍ ହେଉଥିଲେ। ମାନେ ନିଜ ଗୋଟେ କମ୍ପାନୀରେ ଜବ୍ କରୁଥିଲେ, ସେଠୁ ପୁଣି କେସ୍ ହିୟରିଂ ପାଇଁ ଯିବା ଆସିବା, ଯିବା ଆସିବା, ଏମିତି କିଛି ସିଚୁଏସନ୍ ଥିଲା ଯେଉଁଠି ସେ ବହୁତ ହ୍ୟାରାସ୍ ହେଇଥିଲେ ଏବଂ ମେଣ୍ଟାଲି ବହୁତ ହ୍ୟାରାସ୍ ହେଇଥିଲେ। ତାଙ୍କ ଫ୍ୟାମିଲି ଉପରେ କେସ୍, ତାଙ୍କ ପରିବାର, ତାଙ୍କ ବାପ ମା ଭାଇ, ତାଙ୍କ ଉପରେ ସମସ୍ତଙ୍କ ଉପରେ କେସ୍ ଲାଗିକି ରହିଥିଲା। ତ ଏଇ ହାରାସମେଣ୍ଟ ଭିତରେ ସେ ଗତ 9 ତାରିଖରେ ସୁଇସାଇଡ଼୍ କରିଦେଲେ। ତ ଆପଣମାନେ ଭାବୁଥିବେ ଲୋକଟି ଏତେ କମଜୋର କ'ଣ ପାଇଁ, ସୁଇସାଇଡ଼୍ କ'ଣ ପାଇଁ କରିଦେଲା? କଥାଟା ଆକ୍ଚୁଆଲି ସେମିତି ନୁହଁ। ଆପଣମାନେ ଯଦି ଭିଡ଼ିଓଟେ ଯାଇ ୟୁଟ୍ୟୁବରେ ଦେଖିପାରିବେ, ଆପଣମାନେ ଜାଣିପାରିବେ ସେ ଭିତରୁ କେତେ ଷ୍ଟ୍ରଙ୍ଗ। ତ ସୁଇସାଇଡ଼୍ର କାରଣ ଖାଲି ସେତିକି ନୁହଁ, ବହୁତ ପ୍ରକାର ମେଣ୍ଟାଲି ସେ ହାରାସ ହେଇଥିଲେ, ସେଥିପାଇଁ ସେ ସୁଇସାଇଡ଼୍ କଲେ। ଜେନୁଇନଲି କହିବି, ଆପଣମାନେ ଯଦି ଭିଡ଼ିଓ ଦେଖିବେ, ତାଙ୍କର ଜମା ବି ଗିଲ୍ଟି ନଥିଲା। ସେ କହୁଥିଲେ, ମୁଁ ମୋ ଫ୍ୟାମିଲି ପାଇଁ ସବୁକିଛି କରିସାରିଛି, ଠିକ୍ ଅଛି, ଆଉ ମୁଁ ଯଦି ଏ ସିଚୁଏସନ୍ରେ ମୁଁ ସୁଇସାଇଡ଼୍ ନ କରେ, ମୁଁ ତାହେଲେ ସବୁଗୁଡ଼ା ପଇସା ମୁଁ ମୋ ଶ୍ୱଶୁର ଘର ଲୋକଙ୍କୁ ଦେଉଥିବି, ଜୀବନ ଯାକ ତାକୁ ପଇସା ହିଁ ଦେଉଥିବି, ଏଇଟାର କୌଣସି ସମାଧାନ ନାହିଁ। ସେ ଭିଡ଼ିଓରେ ଏମିତି ମଧ୍ୟ କହିଛନ୍ତି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆପଣମାନେ ଥରେ ଭାବନ୍ତୁ, ଆଗକାଳେ କ'ଣ ଥିଲା କଥା କି ଝିଅମାନେ, ଝିଅ ଘର ଲୋକ ଗୋଟେ ଭଲ ପୁଅଟେ ପାଇବା ପାଇଁ ସେମାନେ କ'ଣ କରୁଥିଲେ ନା ପରିବାରର ରିଲେଟିଭ୍, ପୁଅ କେମିତି, ସେମାନେ ସବୁ କିଛି ଆଗରୁ ଦେଖୁଥିଲେ। ଆଉ ଝିଅଟି ମଧ୍ୟ ଡରୁଥିଲା କେମିତି ପୁଅଟେ ମୋତେ ମିଳିବ। କିନ୍ତୁ ଆଜିକାଲି ପୁଅମାନେ ଡରିଲେଣି କି କେମିତି ଝିଅଟା ଆମକୁ ମିଳିବ, କେମିତି ଝିଅର ପରିବାରଟା ଆମକୁ ମିଳିବ, ଯେଉଁ ଝିଅଟା ଆସିବ ଆମ ଘର ପରିବାରକୁ ଠିକ୍ସେ ଚଳେଇ ପାରିବ କି ନାହିଁ। ତ ଏମିତି କିଛି ଏବେ ନେରେଟିଭ୍ ସେଟ୍ ହେଇଗଲାଣି। ତ ମୋର କହିବା କଥା, ଭାବନ୍ତୁ ଥରେ, ଆପଣମାନେ ବାହା ହେଇଗଲେ, ଭାଗ୍ୟକୁ ଏମିତି ଗୋଟେ ଝିଅଟେ ପଡ଼ିଲା ଯିଏ ତୁମ ସହିତ ଠିକ୍ସେ ଆଡ଼ଜଷ୍ଟ କରିପାରୁନି, ଠିକ୍ସେ ଚଳିପାରୁନି, ଦିନ ଦିନ ଝଗଡ଼ା ହେଉଛି, ସବୁଗୁଡ଼ାକ ତୁମେ ସହି ସହି ଚାଲିଛ। ଏମିତି କିଛି ସିଚୁଏସନ୍ ଆସିଲା, ତୁମେ ତୁମ ସ୍ତ୍ରୀ ଉପରେ ହାତଟେ ଉଠେଇଦେଲ, ଜାବଡ଼ାଟେ ମାରିଦେଲ, ତାପରେ ତୁମ ସ୍ତ୍ରୀ ତୁମକୁ ଛାଡ଼ିକି ପଳାଉଛି। ଛାଡ଼ିକି ଗଲା ପରେ କଥାରେ ପଡ଼ିକି ସେ କ'ଣ କରୁଛି, ତୁମ ଉପରେ କେସ୍ ଲଗେଇ ଦେଉଛି, ଆଟେମ୍ପ୍ଟ ଟୁ ମର୍ଡ଼ର ହେଉ, ଡାଉରି କେସେସ୍ ହେଉ, ସେକ୍ସ ଉପରେ କିଛି କେସ୍ ହେଉ, ଜବରଦସ୍ତି କିଛି ହେଉ, ଏମିତି କରିକି ତୁମ ଉପରେ କିଛି କେସ୍ ଲଗେଇ ଦେଉଛି। ତାପରେ ତୁମ ସିଚୁଏସନ୍ କ'ଣ ହେବ? ଯଦି ଆପଣ ଗୋଟେ ଭଲ ଜବ୍ ଫବ୍ କରୁଥିବେ, ଭଲ ପ୍ରଫେସନ୍ରେ ଥିବେ, ତ ଆପଣ କ'ଣ କରିବେ? ଦେଖନ୍ତୁ, ସେମିତି କିଛି ସିଚୁଏସନ୍ ଥିଲା, ତାଙ୍କୁ ଆଉ କୌଣସି ବାଟ ହିଁ ନଥିଲା। ସେ କହୁଥିଲେ ଯାହା ବି ଇନକମ୍ କରୁଥିଲେ ସବୁ ଯାକ ସୋର୍ସ ତାଙ୍କ ଶ୍ୱଶୁର ଘରକୁ ହିଁ ଦେବାକୁ ପଡ଼ୁଥିଲା, ତ ସେଥିପାଇଁ ସେ ସୁଇସାଇଡ଼୍ କରିଥିଲେ। ଦେଖନ୍ତୁ, ଶେଷରେ ବାସ୍ ମୁଁ ଏତିକି କହିବି, ମୋର ପର୍ସନାଲ୍ ଓପିନିଅନ୍ କି ତାଙ୍କର ନିଜ ପ୍ରତି ସେତିକି ଷ୍ଟ୍ରଙ୍ଗ ଓପିନିଅନ୍ ନଥିଲା। ସେ ଚାହିଁଥିଲେ ଗୋଟେ ଭଲ ମାନେ ଭାୟୋଲେନ୍ସ ଟାଇପ୍ର କରିପାରିଥାନ୍ତେ ତାଙ୍କ ଶ୍ୱଶୁର ଘର ଉପରେ। ଯାହା ହଉ, ସେ ଗୋଟେ ସରଳ ମଣିଷଟେ ଥିଲେ, ସେମିତି କିଛି କରିପାରିଲେନି। ତ ମୋର ଏଇଟା ପର୍ସନାଲ୍ ଓପିନିଅନ୍ କି ଗୋଟେ ଭାୟୋଲେନ୍ସ ଟାଇପ୍ର ହେଇପାରିଥାନ୍ତା। ତ ଆପଣମାନଙ୍କର କ'ଣ ଓପିନିଅନ୍, ଭିଡ଼ିଓରେ ମଧ୍ୟ ଆସିକି କମେଣ୍ଟ କରିକି ଜଣାଇ ପାରିବେ। ଧନ୍ୟବାଦ।